ଜୟ ଜଗନ୍ନାଥ ସାଙ୍ଗମାନେ। ହାଏ ଆଜି ବର୍ଷା ପାଗକୁ ନନା ଆମର ଭାତ ବାଢୁଛନ୍ତି। ନନା କଣ ଭାତ? ଆଜି ମୋର ପଖାଳ। ନନା ତମେ କଣ ଖାଇବ? ଗରମ ଗରମ ଗରମକୁ ଆଉ କଣ? ଗରମକୁ ଆମର ହେଇଛି ନନାଙ୍କର ଏଇଟା ଆମ୍ବୁଲ, ଟ୍ରେ। ପିଆଜ, ରସୁଣ, କଞ୍ଚା ଲଙ୍କା ଏସବୁ ଗୋଟେ ଆମ୍ବୁଲ ପାଗ ହବ। ଟିକେ ଦେଖେଇଦେଲ ଟିକେ ତମ ଗରମ ଟ୍ରେଟା। ନନା ଆମର ଗରମ ଟ୍ରେ ଦେଖେଇବେ। ହେଇ ନନାଙ୍କର ଏଇଟା। ଆଉ କୋଳଥ ଡାଲିରେ କୋଶଳା ଶାଗ ଟିକେ ପଡିଛି, ଫୁଟା ହେଇଛି ଆମ୍ବୁଲ ପଡିକିରି। ପୁରା ଉଡେଇଛନ୍ତି ଆମ ନନା ଆଉ ନାଲି କୋଶଳା ଶାଗ ପୁରା ମୁସୁମୁସିଆ ଭଜା ହେଇଛି। ଦେଖିଲ କୋଶଳା ଶାଗ କେମିତି ହେଇଛି, ପୁରା ରେଡି, ଖାଲି ନାଲିକି ରକ୍ତ ଭଳିଆ ଦେଖା ଦହିଟା ବଢା ହେଇନି, ବଢା ହବ ଆଉ କଣ। ହଉ ଆଜି ମୋର ହଉଛି ପଖାଳ ଭାତ, ଆମର ଏଇ ଆମ୍ବ ଚକଟା, ଆମ୍ବୁଲ ଖଟା, ରସୁଣ ଟିକେ ଛେଚା ହେଇଛି, ଲଙ୍କା ଟିକେ। କଲେ କଣ ହବ? ତୁ ତ ଗାଧେଇନୁ 2 ଦିନ ହେଲାଣି, ଏବେ କହିଲି ସାଙ୍ଗମାନେ କିଏ ଗାଧେଇବ କହିଲ? ଶୀତ ମାନେ ବର୍ଷା ହଉଛି, ମୁଁ ଗାଧେଇଛି ନା ନାଇଁ? ତମେ ସହିଯିବ, ଆମେ ଛୋଟ ଛୁଆ, ଆମେ ଗାଧେଇବୁ ନା? ନନା କହେ ଗାଧେଇନି। ବର୍ଷା ଦିନେ କିଏ ଗାଧେଇବ କହିଲ? କିଏ ଗାଧଉଛ କହିଲ? ତାମାନେ ଆପଣ ଏମାନଙ୍କ ଭିତରୁ କିଏ ଗାଧଉଛି ବର୍ଷା ଦିନେ? ମତେ ଟିକେ କମେଣ୍ଟରେ ମାଧ୍ୟମରେ ଜଣେଇବ। ବର୍ଷା ସତରେ ଗାଧଉନାହାନ୍ତି? 2ଟା ବାଜିଲାଣି, ତୁ ନ ଗାଧେଇକି ଖାଉଛୁ? ହଁ, ମୁଁ ତ ଏଇନା ଗାଧେଇବି। ମୁଁ 2 ଦିନ କଣ 3 ଏମିତି ଯଦି ବର୍ଷା ହବ 4 ଦିନ ଗାଧେଇବି। ସ୍ତ୍ରୀ ନମ୍ବର ତ ମୁଁ ତାକୁ ଏବେ ଫୋନ କରି କହିବି। ଗୋଟେ ପାଲା ଲଗେଇଛି। ହଉ ଆମ ଖାଇବା ଦେଖନ୍ତୁ, ମୋର ଏଇଟା କୋଶଳା ଶାଗ ଆଉ ପଖାଳ ଭାତ। ବର୍ଷାକୁ ପଖାଳ ଭାତ, ଆମ୍ବୁଲ ଖଟା ଆଉ ପିଆଜ ଆଉ ଲଙ୍କା ଟିକେ, ରସୁଣ ଟିକେ ଛେଚା ହେଇଛି। ପଖାଳ ଭାତ ଏଇନା ଉଡିବ। ନନାଙ୍କର ମୋର, ନନା ହଉଛି ଗରମ, ସେ ଯେହେତୁ ଗାଧେଇଛନ୍ତି ସେ ଟିକେ ଗରମ ଖାଇବେ। ମୁଁ ଯେହେତୁ ଗାଧେଇନି, ମୁଁ ପଖାଳ ଖାଇବି। ପଖାଳ ଖାଇଲେ ପେଟ ଥଣ୍ଡା, ଆଉ ଗାଧେଇବା କଣ ଦରକାର? ମତେ ଟିକେ ଆମ୍ବୁଲ ପାଣି ଦବୁ? ହଁ, ଆମ୍ବୁଲ ପାଣି ନନା ବି ଖାଇବେ ଟିକେ ଆମ୍ବୁଲ। ଆଉ ବର୍ଷା ଦିନେ କିଏ ଗାଧଉନି, ମତେ ଟିକେ ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଭଳିଆ କିଏ ଅଛନ୍ତି? ଜୟ ଜଗନ୍ନାଥ, ରହିଲି।